ଆଏ ସେ ମୋଦି ଗୋଟେ ଆବାଜ କହିଲା ଘଣ୍ଟ ବାଡ଼ା ଆମେ ବାଡ଼େଇଲୁ, କହିଲା ଦୀପ ଜାଳ ଆମେ ଜାଳିଲୁ, ତାଳିମାର ଜାଳିଲୁ, କହିଲା 21 ଦିନରେ ରୋଗ ମୁକ୍ତ କରିଦେବି। ତାକୁ ଦେଖିକି ନବୀନ ବାବୁ କହିଲେ ଘରେ ବନ୍ଦେ ଉତ୍କଳ ଜନନୀ ଗାଇ ଦିଅ ଭଲ କରିଦେବି। ଏଗୁଡ଼ାକ ଶସ୍ତା କଥା। ସେତେବେଳେ ଇଣ୍ଡିଆରେ 100 କେତୋଟା ଥିଲା, ସେତେବେଳେ ଓଡ଼ିଶାରେ ଯୋଡ଼ା ହେଇଥିଲା, ଓଡ଼ିଶାରେ ଆସି ପହଞ୍ଚିଲାଣି 26,000 ଉର୍ଦ୍ଧ। ଇଣ୍ଡିଆର ଭୟଙ୍କର ପରିସ୍ଥିତି। ଆଜି ତ 1317 ବାହାରି ସାରିଲାଣି, 1376 ବାହାରି ସାରିଲାଣି ଏବଂ 113 ଭୁବନେଶ୍ୱରରେ ଭୟଙ୍କର ପରିସ୍ଥିତି। ଇଆଡ଼େ ହେଇଗଲାଣି 24,000 ଥିଲା, ଆଜି ଏ ମିଶିଗଲେ 25,500 ରୋଗ ଆକ୍ରାନ୍ତ ଚିହ୍ନଟ ସରିଲେଣି। ଦାରୁଣ, ଯାହାକୁ କୁହାଯାଏ ଭୟଙ୍କର ଅବସ୍ଥା। ସମସ୍ତେ ସହଯୋଗ ନକଲେ ହେବନି। ପୋଲିସ ଭାଇ ଭଲ କାମ କରୁଛନ୍ତି, ମେଡ଼ିକାଲ ବାଲା କାମ କରୁଛନ୍ତି, ତୁମ ସାମ୍ବାଦିକମାନେ ବଢ଼ିଆ କାମ କରୁଛନ୍ତି, କିନ୍ତୁ ଅନ୍ୟ ଲୋକମାନେ ନ ବାହାରିଲେ ହେବନି। ରୋଗୀ ଟେଷ୍ଟ କରିବାକୁ ପଡ଼ିବ, ରୋଗୀ କାଢ଼ିବାକୁ ପଡ଼ିବ, ରୋଗୀ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ସେଠୁ ଆସିବାକୁ ପଡ଼ିବ। ତେଣୁ ଆକୁ ବଢ଼ିବାରେ ଲାଗିଛି, ଆର ଆରି 200ରୁ ଉର୍ଦ୍ଧ ଓଡ଼ିଶାରେ ମଲେଣି। ଆସନ୍ତୁ ସମସ୍ତେ, ଏଇଟା କାଳିଆ ଯୋଜନା କି ବଳିଆ ଯୋଜନା କିଛି ନ କରି ଆସ କରୋନାକୁ, ଏଇନା କିଛି ହେଇପାରିବନି। କରୋନାକୁ ମୁକାବିଲା ହେଲା ପ୍ରଥମ କାମ, କିଛି ନାହିଁ, ଆଗେ କରୋନାକୁ ମୁକାବିଲା କର ସମସ୍ତେ।